ଉତ୍ତର କୋରିଆ ନାଗରିକଙ୍କ ଉପରେ 11 ଦିନ ଯାଏ ହସିବା, ମଦ୍ୟପାନ ଓ ସପିଂ କରିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଉତ୍ତର କୋରିଆ ଶାସକ କିମ୍ ଜୋଙ୍ଗ ଉନ୍ ଶୁକ୍ରବାର ଦିନ ଏହି ଆଦେଶ ଜାରି କରିଛନ୍ତି। ନିଜ ପିତା କିମ୍ ଜୋଙ୍ଗ ଉଲ୍ଙ୍କ 10ତମ ପୁଣ୍ୟତିଥି ଅବସରରେ କିମ୍ ଜୋଙ୍ଗ ଏହି ଆଦେଶ ଜାରି କରିଛନ୍ତି। ଶୁକ୍ରବାରରୁ ଆଗାମୀ 11 ଦିନ ଯାଏ ଦେଶରେ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ସେଥିପାଇଁ ନାଗରିକଙ୍କର ଏହି ସବୁ କାମ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଉତ୍ତର କୋରିଆର ଅନେକ ନାଗରିକ ଏହି ପ୍ରତିବନ୍ଧକକୁ ନେଇ ସ୍ପଷ୍ଟ କରିଛନ୍ତି। ରେଡିଓ ଫ୍ରି ଏସିଆ ଦେଶର ସୀମା କ୍ଷେତ୍ରରେ ଥିବା ସିନୁଇଜୁ ସହରବାସୀଙ୍କ ବିଷୟରେ କହିଛନ୍ତି ଯେ ସାଧାରଣ ଲୋକେ ଦୈନନ୍ଦିନ ସାମଗ୍ରୀ କିଣିବାକୁ ଘରୁ ବାହାରକୁ ଯାଇପାରିବେ ନାହିଁ। ନିୟମ ଉଲ୍ଲଂଘନ କଲେ ଗିରଫ ହେବା ସହିତ କଠିନ ଦଣ୍ଡ ଦିଆଯିବାର ନିୟମ ରହିଛି। ଜଣେ ନାଗରିକ କହିଛନ୍ତି ଯେ ଆଗରୁ ମଧ୍ୟ କିମ୍ ଜୋଙ୍ଗ ଉଲ୍ଙ୍କ ପୁଣ୍ୟତିଥିରେ ଯେଉଁମାନେ ମଦ୍ୟପାନ କରୁଥିଲେ କିମ୍ବା ନିଶା ସେବନ କରୁଥିଲେ ସେମାନଙ୍କୁ ଗିରଫ କରି ଅପରାଧୀଙ୍କ ଭଳି ରଖାଯାଉଥିଲା। କିଛି ଲୋକଙ୍କର ଗିରଫ ପରେ ଖୋଜ ଖବର ମଧ୍ୟ ମିଳିନି ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ 11 ଦିନ ଶୋକ ସମୟରେ ଯଦି କାହାର ମୃତ୍ୟୁ ହୋଇଯାଏ ତାହେଲେ ତା ପରିବାର ଲୋକଙ୍କୁ ଜୋର ଜୋରରେ କାନ୍ଦିବାକୁ ମଧ୍ୟ ଅନୁମତି ନାହିଁ। ଏପରିକି ଅନ୍ତିମ ସଂସ୍କାର ମଧ୍ୟ 11 ଦିନ ଶୋକ ପରେ ହିଁ କରାଯିବ। ଶୋକ ଅବଧି ସମୟରେ ଲୋକେ ଜନ୍ମଦିନ ମଧ୍ୟ ପାଳନ କରିପାରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ଅଭିନ୍ୟୁ ଯୋଡ଼ି।